ଗୋଟେ ପଞ୍ଚାୟତର ମୂଷାନାଳି ଗ୍ରାମରେ ଏବେ ପହଞ୍ଚିଛୁ। ତ ଏଠାରେ ଜଣେ ଚାଷୀ ଭାଇ କିଭଳି ଭାବରେ ଅଳିଆ ଆବର୍ଜନାକୁ ନେଇ କମ୍ପୋଷ୍ଟ ତିଆରି କରୁଛନ୍ତି ତାଙ୍କ ବିଷୟରେ ଆସନ୍ତୁ ପଚାରି ବୁଝିବା ସେମାନେ କିଭଳି ଭାବରେ ସେ ଅଳିଆ ଆବର୍ଜନାକୁ ନେଇ ଖତ ପ୍ରସ୍ତୁତ କରୁଛନ୍ତି। ନମସ୍କାର ଭାଇନା, ମୋ ନାଁ ଶମ୍ଭୁନାଥ, ମୁଁ ଡିଜିଟାଲ ଗ୍ରୀନରୁ ଆସିଥିଲି। ତ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଉ ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ। ମୋ ନାଁ ଶ୍ରୀ ଶତ୍ରୁଘ୍ନ ମହାନ୍ତ, ଘର ମୂଷାନାଳି, ପୋଷ୍ଟ ଅଫିସ ମୂଷାକରି, ବ୍ଲକ ସାମପାଟନା, ଜିଲ୍ଲା କେନ୍ଦୁଝରା। ମୋର ପରିବାରରେ ମୁଁ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଆଉ ବୃଦ୍ଧ ପିତାମାତା ଚାଷ କରି ମୁଁ ତାଙ୍କୁ ପ୍ରତିପୋଷଣ କରୁଛି। ଆପଣ ଯେଉଁ କହିଲେ ଏବେ କମ୍ପୋଷ୍ଟ ଫିଡ୍ କେଉଁଠି ତିଆରି କରିବେ ମୋତେ ଟିକେ ସେଇ ସ୍ଥାନରେ ଯାଇକି ଦେଖାଇ ଦେବେ କି କେମିତି ଆପଣ ତିଆରି କରୁଛନ୍ତି? ହଁ ଚାଲନ୍ତୁ ଯିବା ଏସବୁ ସ୍ଥାନ। ଆପଣଙ୍କୁ ଯେଉଁ ୟା ପୂର୍ବରୁ ମୁଁ କହୁଥିଲି କମ୍ପୋଷ୍ଟ ପିଟ୍ ତିଆରି କରିବା କଥା, ସେ ଏଠି ବର୍ତ୍ତମାନ ମୁଁ ଏଠି ତିଆରି କରିଛି। କହିଲେ ଏବେ ମାପିକି ଦେଖାଇବା ପାଇଁ ମୋତେ ତ ଟିକେ ମାପିକି ମୋତେ ଦେଖାଇ ଦିଅନ୍ତୁ। ଏ ଦେଖନ୍ତୁ ମୁଁ ମାପୁଛି, ହେଲେ ଆପଣ ଟିକେ ଧରିବା ପାଇଁ ପଡ଼ିବ। ଏ ଫିତାଟା କେତେ ଫୁଟ? ଏ ଫିତା ଅଛି 5 ଫୁଟ। ଏ ଦେଖନ୍ତୁ ଦାଗ ଦିଅନ୍ତୁ ସେଠି, ଇଏ ଫୁଟେ 6 ଫୁଟ ଅଛି। ଓସାରଟା ଲମ୍ବଟା ବର୍ତ୍ତମାନ ମପା ଯାଉଛି, ଦାଗ ଦିଅ। ଯା ପାଖରେ ଧର ଯେଉଁ ଫିତା ନାହିଁ ସେମାନେ କେମିତି ମାପିବେ ତାହେଲେ? ଫିତା ନଥିଲେ ଦେଖନ୍ତୁ ହାତ ମାପ ଅଛି, ସେ କାଠି ସାହାଯ୍ୟରେ ବି ସେ ହାତଟା ହେଉଛି 1.5 ଫୁଟ, ଏମିତି ମାପିକରି ମାନେ ସେ ତାକୁ ମାପ ନେଇପାରିବେ। ତାପରେ ଫୁଟ ହିସାବରେ ନେଲେ ଏଇ ହାତ ଗଣ୍ଠିରୁ ଏଇ କାନି ଆଙ୍ଗୁଳି ଏଇ ଗଣ୍ଠି ପର୍ଯ୍ୟନ୍ତ ଏକ ଫୁଟେ ଧରାଯାଏ। ତାପରେ ସେ ମାପ କରିକି ଓସାରଟା କରିପାରିବେ 3 ଫୁଟ ଟିକେ ଧରନ୍ତୁ। ଭାଇନା ଏବେ ଯେଉଁ କହିଲେ ଆପଣ ଯାହା ପାଖରେ ଫିତା ନଥିଲେ ବି ସିଏ ବାଡ଼ି ସାହାଯ୍ୟରେ ମାନେ ଗାତ ତିଆରି କରିପାରିବ, ତ କେମିତି କରିବ ସିଏ ଟିକେ ମାପିକି ଦେଖାଇ ପାରିବେ? ହଁ ଦେଖାଇଦେବା, ଦେଖନ୍ତୁ ମୁଁ ଗୋଟେ ଏଇଟା ବା ବାଡ଼ି ଆଣିଛି, ଏ ବାଡ଼ିଟା ହେଉଛି ହାତେ ହେବ, ଏଇଟା 1.5 ଫୁଟ ଧରାଯାଏ। ଓସାରଟା ମାପୁଛି ବର୍ତ୍ତମାନ 1, 2, 3, 4 ଏଇଟା 4 ହାତ ହେଲା, 4 ହାତରେ ହେଉଛି 6 ଫୁଟ, ଆଉ ଲମ୍ବଟା ରଖାହେଇଛି 10 ଫୁଟ, ଆଉ ଓସାର ଉଚ୍ଚତା ରଖାହେଇଛି କିମ୍ବା ଗଭୀରତା 2.5ରୁ 3 ଫୁଟ ରଖାଯାଏ। ଏଠାରେ ଦେଖନ୍ତୁ ଗୋଟିଏ କମ୍ପୋଷ୍ଟ ଗାତର ହାରାହାରି ମାପ ଦିଆଯାଇଛି, ଯେଉଁଥିରେ ଲମ୍ବ 10 ଫୁଟ, ଓସାର 6 ଫୁଟ ଏବଂ ଗଭୀର 3 ଫୁଟ ହେବା ଦରକାର। ଭାଇନା ଆପଣ ତ ଗାତ ବି କରିସାରିଲେ ମାପିକି ବି ଦେଖାଇ ସାରିଲେନି ମୋତେ, ଏବେ କ'ଣ କରିବେ ଟିକେ ମୋତେ କହିବେ? ଏଇ ଯେଉଁ ଦେଖନ୍ତୁ ମୁଁ ଯେଉଁ କମ୍ପୋଷ୍ଟ ଫିଡ୍ କରିଦେଇଛି, ସେଠି ପ୍ରଥମେ କ'ଣ କରାଯିବ ମାନେ କେହି କେହି ପଲିଥିନ୍ ବ୍ୟବହାର କରନ୍ତି, କେହି କେହି କ'ଣ କରନ୍ତି ନା ପତ୍ର ଦିଅନ୍ତି, ଆଉ କେତେକ କ'ଣ କରନ୍ତି ନା ନଡ଼ା ଦିଅନ୍ତି। ତ ମୁଁ ଆଜି ସେଇଟା କରିବା ପାଇଁ ଯାଉଛି, ସେଥିରେ ନଡ଼ାର ବ୍ୟବସ୍ଥା କରିଛି। ନଡ଼ାକୁ ପ୍ରଥମେ ତଳେ ବିଛି ଦିଆଯିବ, ତାପରେ ଅଳିଆ ଆବର୍ଜନା ଏମିତିକି ଗୁହାଳ ଖତ ସେ ତାକୁ ଆଣିକି ଏଥିରେ ଦିଆଯିବ, ସେ ଫୁଟେ ପର୍ଯ୍ୟନ୍ତ ଦିଆଯିବ। ଫୁଟେ ପର୍ଯ୍ୟନ୍ତ ଦେଇସାରିଲା ପରେ ତା ଉପରେ ପୁଣି ନଡ଼ା ବିଛେଇ ଦିଆଯିବ, ନଡ଼ା ବିଛେଇ ଦେଲା ପରେ ସେଠି ୟୁରିଆ ସାର ମାରି ଦିଆଯିବ, ଆଉ ପାଣି କିଛି ତା ଉପରେ ବିଞ୍ଚି ଦିଆଯିବ। ଆପଣ ଯେଉଁ କହିଲେ ଏବେ ୟୁରିଆ ସାର ଆମେ କାହିଁକି ପକାଇବା ଏ ଭିତରେ? ୟୁରିଆ ସାର ଦେଲେ ଦେଖନ୍ତୁ ଯେଉଁ ଅଳିଆ ଆବର୍ଜନା ମାନେ ଦିଆଯିବ ଭିତରେ ଦିଆଯାଇଥିବ ସେଗୁଡ଼ା ଆମେ ନଷ୍ଟ କରିଦେବ, ମାନେ ପଚିବାରେ ସାହାଯ୍ୟ କରିବ ସିଏ। ଆଉ କେହି କେହି କ'ଣ କରନ୍ତି ନା ଖତକୁ ଗୋଳେଇ କରି ୟୁରିଆ ସାର ନ ଦେଇକି ତାକୁ ଛିଞ୍ଚଳା ମାରିଦିଅନ୍ତି। ଆପଣ ଯେଉଁ କରିବା ପାଇଁ କହିଲେ ତ କେମିତି କରିବେ ଟିକେ ମୋତେ କରିକି ଦେଖାନ୍ତୁ। ହଁ ଠିକ୍ ଅଛି, ମୁଁ ବର୍ତ୍ତମାନ ଦେଖନ୍ତୁ ମୁଁ ସେ କୁଟା ଆଣିକି କେମିତି ବିଛଉଛି ସାର। ଏଇ ଦେଖନ୍ତୁ ମୁଁ ଯେଉଁ ନଡ଼ା ତଳେ ବିଛେଇବା ପାଇଁ ଆଣିଛି, ଏଇ ଗୋଟେ ସବୁ ଏହାକୁ ନେଇକି ସେ ତଳେ ବିଛାଯିବ, ଏ ନେଉଛି ସେ ଯୋଡ଼ିଏ ପୁରେଇ ଚାଲନ୍ତୁ ଦେଖିବେ। ଚାଲନ୍ତୁ ଏଇ ଯେଉଁ ନଡ଼ା ସବୁ ଅଣାଗଲା, ଏହାକୁ ଏ ତଳେ ବିଛେଇ ଦିଆଯାଉଛି।
ଯାହା ସରିଗଲା ତାପରେ ଦେଖାଯିବ ଯେ ଏଥିରେ ଅଦରକାରୀ ଜିନିଷ ଗୁଡ଼ାକ ସବୁ ବାହାର କରିଦେବ, ପ୍ଲାଷ୍ଟିକ କଣ୍ଟା କାଚ ଟିଣ ଇତ୍ୟାଦି ଏମିତି ଥିଲେ ତାକୁ ବାହାର କରିଦିଆଯିବ। ସେଇଗୁଡ଼ା କ'ଣ ପାଇଁ ବହରେଇବା? ଯଦି ତାକୁ ବାହାର ନ କରୁଛେ ଆମେ ଦେଖନ୍ତୁ ସେଗୁଡ଼ା ମାଟି ପଚିବନି କି ସେ ଯେଉଁଗୁଡ଼ା ପ୍ଲାଷ୍ଟିକ ହେଲା କାଚ ହେଲା ଏଗୁଡ଼ା କଣ୍ଟା ଇତ୍ୟାଦି ଏଗୁଡ଼ା ପଚିବନି। କିନ୍ତୁ ସେଗୁଡ଼ା ଯଦି ରହିଯିବ ସେତେବେଳେ ସେ ଖତରେ ମିଶିଯିବ ନେଇକି ଯେତେ ବିଲରେ କାମ କରିବା ସେତେବେଳକୁ କ'ଣ ହେବ କି ସେ ପୋଡ଼ି ହେଇଯିବ। ସେପ୍ଟିକ ହେବା ବହୁତ ସମ୍ଭାବନା। ତ ଏବେ କୁଟା ତ ବିଛେଇ ସାରିଲେ ୟା ପରେ ଆଉ କ'ଣ କରିବେ? ୟା ପରେ ଯେତେ ପଡ଼ିଆ ଆବର୍ଜନା ଅଛି ଦେଖନ୍ତୁ ଏଇଠି ରଖା ହେଇଛି ଏଗୁଡ଼ା ତାକୁ ଆଣିକି ଏଇଥିରେ ଫୁଟେ ପର୍ଯ୍ୟନ୍ତ ପ୍ରଥମେ ବିଛାଯିବ। ତାପରେ ଫୁଟେ ବିଛା ସରିଲା ପରେ ୟୁରିଆ ସାର ବିଞ୍ଚି ଦେବା ତାପରେ ପାଣି ଦେବା ତାପରେ ପୁଣି ଆଉ ଗୋଟେ ସ୍ତର ତା ଉପରେ ସେ କୁଟା ମିଶେଇବ। ସାର୍ ଦେଖନ୍ତୁ ମୁଁ ଯେଉଁଠିରେ ପଡ଼ିଆ ଆବର୍ଜନା ଆଣି କେମିତି ପକାଉଛି। ଭାଇନା ଆପଣ ଯେଉଁ କହିଲେ ଅଳିଆ ଆବର୍ଜନା ଦେଇକରି ଏଇଟା ଗୋଟେ ସ୍ତର ତ ବନେଇ ସାରିଲେ ତାପରେ ଏବେ କ'ଣ ପକେଇବେ? ଏବେ କ'ଣ କରାଯିବ ତାକୁ ତ ଚାରି ମାନେ ଚାରିପଟ ସମାନ କରି ଦିଆଗଲା ୟାପରେ ୟୁରିଆ ସାର ଏଠି ମାନେ ବିଞ୍ଚି ଦିଆଯିବ। ଏଇ ଦେଖନ୍ତୁ ୟୁରିଆ ସାର ମୁଁ ଆଣିଛି ମାନେ ପ୍ରତ୍ୟେକ ସ୍ତରରେ 250 ଗ୍ରାମ ହିସାବରେ ଆଉ ଦିଆଯିବ। ଏଇ ଦେଖନ୍ତୁ ମୁଁ ୟୁରିଆ ସାର ପକାଉଛି। ଏହା ପକେଇବା ଦ୍ୱାରା ଆମର ଲାଭ କ'ଣ ହେବ? ଲାଭ କ'ଣ ହେବ କହିଲେ ଦେଖନ୍ତୁ ଏ ପକେଇଲେ ଏଇ ଯେଉଁ ଅଳିଆ ଆବର୍ଜନା ପଡ଼ିଛି ଏଇସବୁ ମାନେ ଆଉ ସହଜରେ ସିଏ ପଚିଯିବ। ହଁ ୟୁରିଆ ସାର ସେଥିପାଇଁ ପକାଯାଉଛି। ଏଇ ଦେଖନ୍ତୁ ଗୋଟେ ସ୍ତର ତ ଗଲା ଇଏ ତାପରେ ଆଉ ଗୋଟେ ସ୍ତର ବର୍ତ୍ତମାନ ଫିଲିଂ ହେଇଗଲା। ଫିଲିଂ ହେଇସାରିଲା ପରେ ୟୁରିଆ ପୁଣି 250 ଗ୍ରାମ ଦିଆହେଉଛି। ଏ ତ ପ୍ରଥମ ଦ୍ୱିତୀୟ ସ୍ତର ସରିଯାଇଛି ବର୍ତ୍ତମାନ ତୃତୀୟ ସ୍ତର ସବୁ ଅଳିଆ ଆବର୍ଜନା ପକେଇ ଦିଆଗଲା ତାପରେ ପୁଣି ୟୁରିଆ 250 ପକାଯାଉଛି। ତିନିଟା ସ୍ତର କରିସାରିଲେଣି ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ କ'ଣ କରିବ ଦେଖନ୍ତୁ ସେ ଯେଉଁ ପାଣି ଦିଆହେଉଥିଲା ୟୁରିଆ ସାର ପକେଇ ସାରିଲା ପରେ ପାଣି ଯେମିତି ଦିଆହେଉଥିଲା ସେମିତି ପୁଣି ଆଉ ଥରେ ୟା ପରେ ପାଣି ଦିଆଯାଉଛି। ଏଇ ଦେଖନ୍ତୁ ପାଣି ଦିଆଯାଉଛି। ଆପଣ ତ ତିନିଟା ସ୍ତର କରିସାରିଲେ ତାପରେ ପାଣି ସାର ପାଣି ବି ଦେଇସାରିଲେଣି ସାର ବି ଦେଇସାରିଲେଣି ୟାପରେ କ'ଣ କରିବେ? ୟାପରେ ଦେଖନ୍ତୁ ୟାପରେ ଘୋଡ଼େଇବା ପାଇଁ ସବୁ ଏଇ ଡାଳ ଅଣାହେଇଛି ଏ ଡାଳକୁ ସବୁ ୟାପରେ ପକାଯିବ। କ'ଣ ପାଇଁ ପକାଯିବ ନା ଦେଖନ୍ତୁ ୟାକୁ ପକେଇଲେ ତଳୁ ଯେଉଁ ଗ୍ୟାସ୍ ଆସିବ ସେ ଗ୍ୟାସ୍କୁ ବାହାରକୁ ଛାଡ଼ିବ ନାହିଁ ଆଉ କ'ଣ ହେବ ଦେଖନ୍ତୁ ନା ଏ ମାଟି ଯେଉଁ ପକେଇବୁ ସେ ମାଟିଟାକୁ ସେ ଖତ ସହିତ ମିଶିବା ପାଇଁ ଦେବନି ତେଣୁକରି ପତର ସବୁ ଢାଙ୍କି ଦିଆଯାଉଛି। ତ କେମିତି ପକେଇବେ ଟିକେ ଦେଖନ୍ତୁ? ହଁ ଦେଖନ୍ତୁ ମୁଁ କେମିତି ଡାଳ ନେଇକି ପକଉଛି। ଆପଣ ଏଇ ତ ଡାଳ ପକେଇ ସାରି ଆସିଲେଣି ତ ଡାଳ ପକେଇ ସାରିଲା ପରେ କ'ଣ କରିବେ? ପୁଣି ତାପରେ ଏଇ ଦେଖୁଛନ୍ତି ଯେଉଁ ମାଟି ଅଛି ସେ ମାଟିକୁ ତାପରେ ଢାଙ୍କିଦେବା ଢାଙ୍କିଦେଲା ଆଉ ତାର ଗ୍ୟାସ୍ ଉପରକୁ ବାହାରିବନି ସେ ପଚିବାରେ ସହଜ। ଏଇ ଦେଖନ୍ତୁ ମାଟିକୁ ଓହ୍ଲେଇଲେ କମ୍ପୋଷ୍ଟ ତିଆରି କରିବା ପାଇଁ କେଉଁ କେଉଁ ଜିନିଷ ବ୍ୟବହାର ହୁଏ? କମ୍ପୋଷ୍ଟ ତିଆରି କରିବା ପାଇଁ ଅଳିଆ ଆବର୍ଜନା ନଡ଼ା ୟୁରିଆ ସାର କୋଦାଳ ଝୁଡ଼ି ଝରା ମାପଫିତା ପାଣି ଦଉଡ଼ି ଇତ୍ୟାଦି ବ୍ୟବହାର କରାଯାଏ।
ଭାଇନା ଆପଣ ତ କେମିତି ଖତ ପ୍ରସ୍ତୁତ କରାଯାଏ ସେ ବିଷୟରେ ମୋତେ କହିଲେ, ପୁଣି କରିକି ଦେଖେଇଲେ, ମୋତେ ବହୁତ ଭଲ ଲାଗିଲା। ତ ଆପଣ କିଛି ଚାଷୀ ଭାଇମାନଙ୍କୁ ବାର୍ତ୍ତା ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ କମ୍ପୋଷ୍ଟ ଫିଡ୍ କଲି, ଏଇଟା ହେଉଛି କ'ଣ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଏଇଟା ଉନ୍ନତିମୂଳକ। ଏଇଥିରେ କ'ଣ ହେବ କି, ଯାହାର ଗୋରୁ ଗାଈ ଅଛନ୍ତି ସେ ବି କରିପାରିବ, ଯାହାର ନାହାନ୍ତି ବି ସେ ବି କରିପାରିବ। ଏଥିରେ କ'ଣ ହେଉଛି କି, ଆମେ ବାହାରେ ଯେଉଁ ପକାଇ ଦେଉଛୁ ଅଳିଆ ଆବର୍ଜନା ସବୁ, ତାକୁ ଏଇ କମ୍ପୋଷ୍ଟରେ ଆଉ ପୋତି ତାକୁ ଆମେ ଜୈବିକ ସାର ତିଆରି କରିପାରିବା। ଦିନକୁ ଦିନ କ'ଣ ହେଉଛି ଦେଖନ୍ତୁ, ଜାଗା ସବୁ ମାନେ ନିଅଣ୍ଟିଆ ପଡ଼ିଗଲାଣି, ଆଗରୁ ଗାଈ ଆଗ ଭଳି ଆଉ ରଖି ହେଉନି। ତେଣୁକରି ଏଇ ଉପାୟରେ ଆମେ ଯଦି କମ୍ପୋଷ୍ଟ ସାର ପ୍ରସ୍ତୁତ କରିବା, ଯାହା ଗୋରୁ ଗାଈ ଅଛନ୍ତି ସେ ବି କରିପାରିବ ଚାଷ, ଆଉ ଯାହାର ନାହାନ୍ତି ସେ ବି କରିପାରିବ। ଏମିତି ଯଦି ଆମେ ପୋତି କରି କରିବା, ତେବେ କ'ଣ ହେଉଛି ନା, ଏଥିରେ ତା ଯେଉଁ ଖତରେ ଯେଉଁ ନାଇଟ୍ରୋଜେନ୍ ଯେଉଁ ଯବକ୍ଷାରଜେନ୍ ଯେଉଁ ସାରଟା ରହିଛି ସେ ନଷ୍ଟ ହେବନି। ସେ ତାକୁ ଆମେ କିଆରୀରେ ପକାଇଲେ ସେ ଉନ୍ନତ ଚାଷ ହୋଇପାରିବ। ଆଉ ଏଇଟା ଆମେ ଏମିତି ପକାଇ ଦେଉଛୁ, ଯାହାଫଳରେ ତା ସେ ଯବକ୍ଷାରଜେନ୍ ଯେଉଁ ସାର ସେଇଟା ନଷ୍ଟ ହୋଇଯାଉଛି, ଯାହାଫଳରେ ବିଲମାନଙ୍କର କ'ଣ ହେଉଛି, ବିଭିନ୍ନ ପ୍ରକାର ରୋଗ ଏମିତିକି ଅମଳ କମିଯାଉଛି, ଗଣ୍ଠି ପୋକ ଆଉ ସେ କେଣ୍ଡାଗଡ଼ା ଭାଙ୍ଗି ଯାଉଛି। ଏଇଟା ହେଉଛି ଚାଷୀ ଭାଇମାନେ ଯଦି ଏଇ ପ୍ରଣାଳୀରେ ଯଦି କରନ୍ତି କମ୍ପୋଷ୍ଟ, ତେବେ ନିଶ୍ଚିନ୍ତ ଭାବରେ ସେମାନେ ଆଉ ଉନ୍ନତି ହୋଇପାରିବେ। ତେଣୁକରି ମୋ ଚାଷୀ ଭାଇମାନଙ୍କୁ ଏଇଟା ମୋର ବାର୍ତ୍ତା। ବର୍ତ୍ତମାନ ଏହି ପ୍ରଶ୍ନଟି, କମ୍ପୋଷ୍ଟ ତିଆରି କରିଲେ କ'ଣ କ'ଣ ଉପକାର ମିଳିଥାଏ, ଏହାର ଉତ୍ତରଟି ହେଉଛି, କମ୍ପୋଷ୍ଟ ତିଆରି କରିବା ଦ୍ୱାରା ପ୍ରଥମତଃ ଜୈବିକ ଖତ ମିଳେ, ଦ୍ୱିତୀୟତଃ ଖତର ଗୁଣ ଓ ମାନ ଠିକ୍ ରୁହେ, ତୃତୀୟତଃ ଘର ଚାରିପାଖ ସଫା ସୁତୁରା ରହେ, ଏବଂ ଚତୁର୍ଥ କମ୍ ଖର୍ଚ୍ଚରେ ହୋଇଥାଏ। ଆପଣ ଯେଉଁ ଭାଇନା ଗୋବର ଖତ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ସେ ବିଷୟରେ ମୋତେ କହିଲେ, ପୁଣି କରିକି ଦେଖେଇଲେ, ତାପରେ ଚାଷୀ ଭାଇମାନଙ୍କୁ ବଢ଼ିଆ ସୁନ୍ଦର ବାର୍ତ୍ତାଟେ ମଧ୍ୟ ଦେଲେ, ତ ଆମ ଡିଜିଟାଲ ଗ୍ରୀନ ତରଫରୁ ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର।